ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବାପି। ବର୍ତ୍ତମାନ ଆମେ ଭୁବନେଶ୍ୱର ପାଣ୍ଡରା ନିକଟରେ ଅଛୁ, ଯାହାକି ଆମର ୱେଡ଼ିଂ ଓଡ଼ିଶାର ଏଡ଼ିଟିଂ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଭାବରେ ଯାହାକି ବାହାଘର ବ୍ରତଘରର ଯାହାକି ଏଡ଼ିଟିଂ ହେଉଛି। ଆଉ ଏଠାରେ ଅଛନ୍ତି ଆମର ବୁଟା ହେଇ, ଯିଏ ଅଛନ୍ତି ଓନର ଏଡ଼ିଟିଂ, ତାଙ୍କ ସହିତ କଥା ହେବା। ହାଏ, ମୁଁ ପରମାନନ୍ଦ, ଜଣେ ଏଡ଼ିଟର ଆଉ ମୋର ଷ୍ଟୁଡ଼ିଓ ହେଉଛି ପାଣ୍ଡରା ଛକ ରସୁଲଗଡ଼ରେ, ଯେଉଁଠିକି ଆମର ୱେଡ଼ିଂ କାମ ହୁଏ, ୱେଡ଼ିଂ ଇଭେଣ୍ଟ, ଆମର ଏଡ଼ିଟିଂ ହୁଏ, ମ୍ୟୁଜିକ୍ ଭିଡ଼ିଓ ଆଉ ଆମର କମେଡ଼ି ସର୍ଟ ଫିଲ୍ମ, ଇଏ ସବୁ ଏଡ଼ିଟିଂ ହୁଏ। ତ ଏଇ ସଂସ୍ଥା ଏଇଭଳି ଚାଲିଛି ଆଉ। ବୁଟାଇ, କେମିତି କ'ଣ ସବୁ ଏଡ଼ିଟିଂ ହେଉଛି, ଆଗରୁ କ'ଣ କ'ଣ କାମ କରିଛନ୍ତି ଆଉ କ'ଣ କ'ଣ ଆଗକୁ ପ୍ଲାନିଂ ଅଛି, ସବୁ ଦର୍ଶକମାନଙ୍କୁ ଟିକେ କହିବେ। ଆମର ୱେଡ଼ିଂ କାମ ତ ରେଗୁଲାର ଚାଲିଛି, ୱେଡ଼ିଂ ପ୍ଲସ୍ ଆମର ବାର୍ଥଡେ କାମ ଆଉ ରହିଲା ଇଭେଣ୍ଟ ଏଡ଼ିଟ୍ ବି ହୁଏ, କମେଡ଼ି ଭିଡ଼ିଓ ମଧ୍ୟ ଏଠି ଏଡ଼ିଟ୍ ହୁଏ ଆଉ ହ୍ୱାଟ୍ସଅପ୍ ଇନଭାଇଟେସନ୍ ଭିଡ଼ିଓ ବି ଏଠି ଏଡ଼ିଟ୍ ହୁଏ। ତ ଏଇଭଳି ଯେତେ ଟାଇପ୍ର ଏଡ଼ିଟିଂ କାର୍ଯ୍ୟ ସବୁ ହୁଏ, ଇଭେନ୍ ଫିଲ୍ମ ଏଡ଼ିଟିଂ ମଧ୍ୟ ହୁଏ। ଆମର ଗୋଟାଏ ଗୋଟେ ପୂର୍ବରୁ ମନେ ପଡ଼ୁଛି, ମୁଁ ବି ଆପଣଙ୍କ ସାଙ୍ଗରେ ଥିଲି, ଜଷ୍ଟ ଆପଣଙ୍କର ଯୋଉ ଯାଜପୁରରେ ଆପଣଙ୍କର କରିଥିଲେ ଦାନଗଦିରେ ଯୋଉ ଏଡ଼ିଟିଂ ମୋବାଇଲ ସପ୍। ଆମେ ବହୁତ କାମ କରିଛେ, ଆଲବମ୍ଠୁ ଆରମ୍ଭ କରିକିରି ସିଡି ଫିଲ୍ମ, ଛୋଟ ଛୋଟ ସର୍ଟ ଫିଲ୍ମ କରିଛେ। କେତେ ମାନେ ଆଗରୁ ଯୋଉ ଭଳି କାମ ହଉଥିଲା ଆଉ ଏବେ ବି ଯେତେ କେତେ ଡିଫରେନ୍ସ ଦେଖୁଛନ୍ତି ଆଗରୁ କାମ? ଆଗ କାମ ଆଜି କାଲିର କାମ ଭିତରେ ବହୁତ ଡିଫରେଣ୍ଟ ହେଇଛି। ଆଗରେ ଆମେ ଯଦି 720pରେ କରୁଥିଲୁ, ଆଜି 4Kରେ ବି ଏଡ଼ିଟ୍ ହେଉଛି। ତ ସମୟ ବଦଳିଛି, ପିକ୍ଚର କ୍ୱାଲିଟି ବଦଳିଛି, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଆପଣ ସବୁ କାମ ତ କରୁଛନ୍ତି, କିନ୍ତୁ ଏଡ଼ିଟିଂ ଏବଂ ସୁଟିଂ କୋଉ ଲାଇନ ଉପରେ ଆପଣ ବେଶୀ ଇଣ୍ଟରେଷ୍ଟ ଆପଣ କରିବା ପାଇଁ? ମୋର ବେଶୀ ଫୋକସ୍ ହେଉଛି ଏଡ଼ିଟିଂ, କାରଣ ସୁଟିଂ ତ ଯିଏ ନାହିଁ ସିଏ କରିପାରିବ, କିନ୍ତୁ ଏଡ଼ିଟିଂଟା ଟିକେ କଷ୍ଟ ରହୁଛି ଆଉ ତାକୁ ଆମେ ନିଜେ ନ କଲେ ଆମ କଷ୍ଟମର ବି ସାଟିସ୍ଫ୍ୟାକ୍ସନ୍ ପାଉନାହାନ୍ତି। ସେଇଥିପାଇଁ ଆମେ ନିଜେ ଜିନିଷଟା କରୁ। ଆପଣ ତ ଭୁବନେଶ୍ୱର ଚାଲି ଆସିଲେ, କୋଉ ମସିହାରୁ ଆସିଲେ ଆପଣ ଭୁବନେଶ୍ୱର? ଆମେ 2016 ମସିହାରୁ ଭୁବନେଶ୍ୱର ଚାଲି ଆସିଛି। ଭୁବନେଶ୍ୱର 2016 ମସିହାରେ ଆସିଛନ୍ତି, କିନ୍ତୁ ଯାଜପୁରରେ ବି ଆପଣ ବହୁତ କଷ୍ଟମର ଥିବେ, ଢେଙ୍କାନାଳରେ ବି ଅଛନ୍ତି, ଭୁବନେଶ୍ୱର ଅଛନ୍ତି। କିନ୍ତୁ ସମସ୍ତେ ଆସୁଛନ୍ତି। ଆପଣଙ୍କର ଅଲରେଡି କେତେ ଆପଣଙ୍କୁ କାମକୁ କେତେ ଭଲ ପାଉଛନ୍ତି ଆଉ କ'ଣ କ'ଣ କେମିତି କାମ କରୁଛନ୍ତି, ଟିକେ ଦେଖେଇବେ କୋଉ line ଉପରେ? ଏବେ ଗୋଟେ କାମ ଚାଲିଛି, ଯୋଉଟା କି ପ୍ରାୟ ଢେଙ୍କାନାଳ କଷ୍ଟମରର। ଆପଣ ଏବେ କାମ, ସିଏ ମୋର ରେଗୁଲାର କାମ କରନ୍ତି, ସେ ଢେଙ୍କାନାଳ କଷ୍ଟମର। ତ ଏଇଭଳି କାମ ଚାଲୁଛି ସବୁବେଳେ ଆଉ। ସବୁ ଚାଲିଛି ୱେଡିଂଟା, ନାଇଁ କି? ଆଜ୍ଞା। ଆଚ୍ଛା, ଆଗକୁ କ'ଣ କେମିତି ଫ୍ୟୁଚର ପ୍ଲାନିଂ ଅଛି ଗୋଟା? ଫ୍ୟୁଚର ପ୍ଲାନିଂ ଅଛି, ମୋର ପିଲା ଦରକାର, ଦୁଇ ତିନିଟା ସେଟଅପ୍ ରେଡି କରିଛି। ତ ପିଲା ଚାହିଁଲେ ମୋ ସହିତ ଯୋଗାଯୋଗ କରିପାରିବେ କାମ କରିବା ପାଇଁ। ତ ଆମେ କାମର ଆହୁରି କ୍ୱାଣ୍ଟିଟି ବଢ଼େଇବାକୁ ଚାହୁଁଛୁ। ବର୍ତ୍ତମାନ ଯେତିକି ବାହାରୁଛି, ସେ ଅନୁସାରେ ଆଗକୁ ଅଧିକା ବାହାର କରିବାର ପ୍ରପୋଜାଲ ରହିଛି। ଆଚ୍ଛା, ଆପଣଙ୍କର ଏଇଠି ସବୁବେଳେ ଏଇ ପାଣ୍ଡରାରେ ଅଫିସ ରହିବ ନା ଅଲଗା ଜାଗାକୁ କୋଉଠି ସିଫ୍ଟ ହେବ? ନାଇଁ, ଅଫିସ ସିଫ୍ଟ ହେଲେ ଲୋକେସନ ବି ଦିଆଯିବ। Location customer ଦିଆଯିବ। ଚେଞ୍ଜ କରାଯିବ। ସେମିତି ନାହିଁ ଯେ ଆମେ ଏଇଠି ସବୁ ଦିନ ରହିବୁ। ଆପଣ ତ ଏଇ ଲାଇନରେ ଆମେ କରୁଛେ, ଆମ ଆଗକୁ ସିନେମା କି ଆଲବମ୍, ସିରିଏଲ ଫିରିଏଲ? ନିଶ୍ଚୟ। ଆମର ତ ମ୍ୟୁଜିକ କମେଡି ଚାଲୁଛି। Comedy ଚାଲୁଛି। ତ କମେଡି ସେଇ ଟାଇପର ଚାଲିବ, ପ୍ଲସ୍ ଅନ୍ୟ ଯାହା ନୂଆ ନୂଆ ଲୋକ ଯାହା ଡିମାଣ୍ଡ କରିବେ, ଆମେ ତାକୁ ଡେଲିଭର କରିବୁ ଆଉ। କରିବା। ଆଗକୁ ବହୁତ ଭଲ ଗୋଟେ ପ୍ଲାନିଂ ଅଛି ଆମର କରିବା। ତେଣୁକରି ଆମେ ବି ଗୋଟାଏ ସାଙ୍ଗେ ପୂର୍ବରୁ ଥିଲୁ ଯୋଡ଼ି ହେଇ, ଏବେ ବି ଅଛୁ, ଆଗକୁ ଅନେକ ଦିନ ପର୍ଯ୍ୟନ୍ତ ରହିବୁ ବୋଲି ପ୍ଲାନିଂ କରୁଛୁ। ଆଉ ବାପି, ଆମ କଣ୍ଟାକ୍ଟ ନମ୍ବର ବି ଦେଇଦବ, ଯେମିତି ଅଡିଏନ୍ସ ଚାହିଁଲେ ବି ଆମ ସହିତ ଏଡିଟିଂ ପାଇଁ ତାଙ୍କ ଡାଟା ବି ଦେଇପାରିବେ। ଠିକ ଅଛି, ଆପଣଙ୍କ ନମ୍ବରଟା ଦେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ। ନମ୍ବର ହେଲା 9938173563। ଆଉ ଥରେ କହିଦିଅନ୍ତୁ। 9938173563। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆପଣ ଡାଟା ବି ଦେଇପାରିବେ। ଆପଣ କୋରାପୁଟ, ମୟୂରଭଞ୍ଜ, ଯେକୌଣସି ଜାଗାରେ ଗୁଗଲ ଡ୍ରାଇଭ୍ ମଧ୍ୟରେ ଡାଟା ଦେଇଦେବେ, ଆମେ ଏଡ଼ିଟ୍ କରିକି ବି ଆପଣଙ୍କୁ ଗୁଗଲ ଡ୍ରାଇଭ୍ରେ ଦେଇପାରିବୁ। ଆପଣ ଯେକୌଣସି ଜାଗାରେ ରୁହନ୍ତୁ, କିଛି ଅସୁବିଧା ନାହିଁ, ଏଡ଼ିଟିଂ ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ବୁଟାଇଙ୍କ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଆପଣ ଏଡିଟିଂ ଠାରୁ ଆରମ୍ଭ କରି କ୍ୟାମେରା ପର୍ଯ୍ୟନ୍ତ ସବୁ କିଛି କରିପାରିବେ। ଯାହାକି ଭୁବନେଶ୍ୱର ଆସନ୍ତୁ, ବୁଟାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।